ଦେଶରେ ହାଇ ଆଲର୍ଟ, ଦୁଇଟି ବାତ୍ୟା ଏକା ସାଥିରେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ପ୍ରଶାନ୍ତ ମହାସାଗରର ଉତ୍ତର ପଶ୍ଚିମ ଭାଗରେ ସୃଷ୍ଟି ହୋଇଥିବା ଶକ୍ତିଶାଳୀ କ୍ରାନ୍ତୀୟ ବାତ୍ୟା ମେଖଲା ଜାପାନ ଏବଂ ଏହାର ଆଖପାଖ ଦ୍ୱୀପପୁଞ୍ଜ ଆଡ଼କୁ ମାଡ଼ି ଚାଲିଛି। ଅନ୍ୟପଟେ ପଶ୍ଚିମ ପାର୍ଶ୍ୱରେ ସକ୍ରିୟ ହୋଇଥିବା ଆଉ ଏକ କ୍ରାନ୍ତୀୟ ବାତ୍ୟା ଇଗୋସ୍ ଜାପାନ ଓ ଫିଲିପାଇନ୍ସର ସାମୁଦ୍ରିକ ଅଞ୍ଚଳ ସହିତ ତାଇୱାନର ଉପକୂଳବର୍ତ୍ତୀ ଅଞ୍ଚଳରେ ତାଣ୍ଡବ ରଚିଛି। ଏହି ଦୁଇଟି ଯାକ ସାମୁଦ୍ରିକ ବାତ୍ୟା ମିଶି ଏକ ଫୁଜିଆରା ଇଫେକ୍ଟ ସୃଷ୍ଟି କରିଛନ୍ତି। ଅର୍ଥାତ୍ ହିଗୋସ୍ ଏବଂ ମେଖଲା ବାତ୍ୟା ପରସ୍ପରର ଅତ୍ୟନ୍ତ ନିକଟତର ହୋଇଯାଇଛନ୍ତି ଏବଂ ମିଳିତ ଭାବେ ବଡ଼ ଧରଣର ବିପତ୍ତି ଆଣିଛନ୍ତି। ଯେତେବେଳେ ଦୁଇଟି ବାତ୍ୟା ପରସ୍ପର ସହ ମିଶିଯାଆନ୍ତି ବା ପରସ୍ପରକୁ ପ୍ରଭାବିତ କରନ୍ତି, ସେତେବେଳେ ଏହାକୁ ବିଜ୍ଞାନ ଭାଷାରେ ଫୁଜିଆରା ଇଫେକ୍ଟ କୁହାଯାଏ। ଏହି ଦୁଇ ବାତ୍ୟା କାରଣରୁ ତିନିଟି ଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ପ୍ରାୟ 10 ଲକ୍ଷ ଲୋକଙ୍କ ଜୀବନ ଏବେ ବିପଦରେ ରହିଛି। ମେଖଲା ଏବଂ ହିଗୋସ୍ ବାତ୍ୟା ସମୁଦ୍ର ଉପକୂଳ ଆଡ଼କୁ ଅଗ୍ରସର ହେବା ସମୟରେ ଅଧିକ ଘନୀଭୂତ ହୋଇ ଏକ ସୁପର ଟାଇଫୁନର ରୂପ ନେଇଛି। ଏହି କାରଣରୁ ଉପକୂଳବର୍ତ୍ତୀ ସହର ଗୁଡ଼ିକରେ ଘଣ୍ଟା ପ୍ରତି 185 କିଲୋମିଟରରୁ 230 କିଲୋମିଟର ବେଗରେ ପ୍ରଳୟଙ୍କରୀ ପବନ ବହୁଛି। ସମୁଦ୍ରରେ 11 ମିଟର ଉଚ୍ଚର ଭୟାନକ ଜୁଆର ଉଠୁଛି ଏବଂ ଏହା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି, ଯାହା ଫଳରେ ବନ୍ୟା ଓ ଭୂସ୍ଖଳନର ଆଶଙ୍କା ଦେଖାଦେଇଛି। ଜାପାନ ଏବଂ ତାଇୱାନରେ ପ୍ରାୟ 10 ଲକ୍ଷ ଲୋକଙ୍କୁ ଉପକୂଳବର୍ତ୍ତୀ ସହର ଖାଲି କରି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ଦେଶକୁ ହାଇ ଆଲର୍ଟ ମୋଡରେ ରଖାଯାଇ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ସ୍କୁଲ, କଲେଜ, ଦୋକାନ ବଜାର ଏବଂ ସମସ୍ତ କାର୍ଯ୍ୟାଳୟ ବନ୍ଦ ରଖି ଲୋକଙ୍କୁ ଘର ଭିତରେ ରଖିବାକୁ କୁହାଯାଇଛି। ଜାପାନର ମୁଖ୍ୟ ଦ୍ୱୀପ କ୍ୟୁଶୁ, ଶିକୋକୁ ଏବଂ ହୋନଶୁ ସହିତ ଟୋକିଓ, ଓସାକା ଏବଂ ନାଗୋୟା ଭଳି ଅଧିକ ଜନବହୁଳ ସହରଗୁଡ଼ିକ ସିଧାସଳଖ ଏହି ବାତ୍ୟା କବଳରେ ରହିଛି।